ଟ ପୋଲିସ ସାତରେ ଛଅ ନିଶା ଦିଆ ଲୁଟେରା ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା ପ୍ରଥମେ ବନ୍ଧୁତା କରୁଥିଲେ ଆଉ ତାପରେ ମଧ୍ୟରେ ଜଣେ ମେଡିସିନ ଦୋକାନୀ ମଧ୍ୟ ରହିଛନ୍ତି ପୂର୍ବରୁ ବିଭିନ୍ନ ଥାନାରେ ନିଶା ଦେଇ ଲୁଟ କରିଥିବାର ଅଭିଯୋଗ ଆସିଥିଲା ଛଅ ଜଣଙ୍କ ମଧ୍ୟରେ ଜଣେ ମେଡିସିନ ଯୋଗାଇଥିବା ମେଡିସିନ ଦୋକାନୀ ମଧ୍ୟ ଗିରଫ ହୋଇଛନ୍ତି କମିଶନରେଟ୍ ପୁଲିସ୍ ପାଇଁ ଚ୍ୟାଲେଞ୍ଜ ହେଇଥିଲା ସେ ଅପରାଧଟା ଥିଲା ବିଶେଷ କରି ବସ୍ଷ୍ଟାଣ୍ଡ ଆଉ ରେଳ ଷ୍ଟେସନ୍ରେ ଲୋକ ଓହ୍ଲାଇଲା ପରେ ବିଶେଷ କରି ଯେଉଁ ଲୋକ ଯାହାଙ୍କର ବ୍ୟବହାର ଚାଲିଚଳନ ଭୁବନେଶ୍ୱରକୁ ନୂଆ ଆସିଥିବା ଭଳିଆ ଜଣାପଡ଼େ ତାଙ୍କୁ କିଛି ଲୋକ ତାଙ୍କ ସାଙ୍ଗେ ଦୋସ୍ତି ଜମେଇ ବା ଫ୍ରେଣ୍ଡସିପ୍ କରି ତାଙ୍କୁ ଡ୍ରଗିଂ କରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ତାଙ୍କୁ ଲୁଟ୍ପାଟ୍ କରୁଥିଲେ ଆମର कमिसनरेट पुलिस रो जो स्पेशल स्क्वाड ए विषय विशेष करी ए अपराध गरुवा जो तिनजना मुख्य आसामी को खाली से गिरफे खालिसजना मुख्य आसामी को गिरफ कि परंतु ए अपराध घटबार सबुठु बिस थाहा निशा औषध कहीँ नसो ड्रगिङ जो निशा औषध व्यवहार त प्रोक्योरमेन्ट अल्सो वाज इम्पोर्टान्ट त्यही भनको गिरफी ए এমানে যুট করে লুট সা যাকে দিয়ে বা রিসিভর সেইভা দুই জনক গিরফ করা যায়। মোট ছ জন ছুজ পর্সন গিরফ হয়েছেন যে জন হলে মুখ্য আসামি যে এ প্রকার অপরাধ ঘটো আমি তিনটা গোল্ড চেন প্রায় চালশ গ্রাম ওজন চেঞ্জ অঠর স্ট্রিপ গোটে পটিকুলার নিশা ঔষধ যা না আটিভান টু এম জি

ଦେଖନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେଉଁ ନିଶାଦିଆ ଲୁଟ୍ରାଙ୍କର ଅନେକ ଖବର ଆସିଛି ନିକଟ ଅତୀତରେ ପାଖାପାଖି ତିନିଟି କେସ୍ ଦୁଇଟି ହେଉଛି ଭରତପୁରର ଆଉ ଗୋଟିଏ ହେଉଛି ଆଇଜି ପାର୍କ ଅର୍ଥାତ୍ କ୍ୟାପିଟାଲ ଥାନା ଏବଂ ଏ ବର୍ଷ ତମାମ ପୁରା ଓଡ଼ିଶା ବ୍ୟାପୀ ପାଖାପାଖି ଏଗାରଟି କେସ୍ ଏଭଳି ଆସିଲାଣି ଏବଂ ଏହା ପୂର୍ବବର୍ଷ ଦୁଇ ହଜାର କୋଡ଼ିଏ ମସିହାରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ପୁରା ଓଡ଼ିଶାରେ ପାଖାପାଖି ତେରଶହ ଚଉଦଟି କେସ୍ ଆସିଥିଲା ଏବଂ ଇଏ ଗୋଟିଏ ଚିନ୍ତାଜନକ କାରଣ ଥିଲା ଏବଂ ଇଏ ହେଉଛି ଗୋଟିଏ ବଡ଼ ଗ୍ୟାଙ୍ଗର କାମ ଯେଉଁ ଗ୍ୟାଙ୍ଗ୍ ପୁରା ନିଶା ଦ୍ରବ୍ୟ ସମ୍ପର୍କରେ ଜାଣୁଛନ୍ତି କେଉଁ ମେଡ଼ିସିନ୍ কেতে পরিমাণে কাহুক কেউ ভাল লোককে দিয়ে কেউভাবে স্বাস্থ্য ব্যবস্থা লোক কাহ পাখে কাম করব একটা সমস্ত জাণুলে এবং এবার বর্তমান সময় যে ছুজড বর্তমান সময় ধরা পড়ছেন তাভিতরে তিনজন হচ্ছে নিশা দিয়ে লুটেলা অর্থাৎ সে নিশা দে এবং লুটুলে এবং তা ভিতরে আউ জন অ্যাডিসিন দোকানি যে হোক যে মেডি কথা কুয়া সে মেডিসিন যাকে হচ্ছে যোগাউলে সে বর্তমান সময় হচ্ছে তাকে গিরফ করা এবং আউ দুই জন যে রে দুই জন ভিতরে যে

ସୁନା ଏବଂ ଅନ୍ୟ ଯେଉଁ ଲୁଟ୍ର ଶିକାର ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ନାଁ ଗିରଫ କରାଯାଇଛି ଏବଂ ସେମାନେ ଜିନିଷ ଫେରି ପାଇଛନ୍ତି ଆ କେଉଁଠି ନା କେଉଁଠି ରାଜ୍ୟରେ ଅନେକ ଯେଉଁ ଗ୍ୟାଙ୍ଗ୍ ଅଛନ୍ତି ତା ଭିତରେ କମିଶନରେଟ୍ ପୋଲିସରେ ମଧ୍ୟ ଚାରି ପାଞ୍ଚଟି ଗ୍ୟାଙ୍ଗ୍ ଅଛନ୍ତି ଗୋଟିଏ ଗ୍ୟାଙ୍ଗର ଖବର ହୁଏତ କମିଶନରେଟ୍ ପୋଲିସ୍ ପାଇଛି ଆହୁରି ତିନି ଚାରିଟି ଗ୍ୟାଙ୍ଗ୍ ବାକି ଅଛନ୍ତି ସେମାନଙ୍କ ପାଖରେ କେବେ ପୋଲିସ୍ ପହଞ୍ଚିବ ୟାକୁ ନେଇକି ଗୋଟିଏ ବର୍ତ୍ତମାନ ମଧ୍ୟ ବଡ଼ ଚର୍ଚ୍ଚା ହେଉଛି କାହିଁକିନା ଅପରାଧକୁ ପୁରା ମୂଳରୁ ଲିଭେଇ ନ ଦିଆଗଲେ ପୁଣି ଥରେ ଅପରାଧ ବଢ଼ିବ କାହିଁକିନା ଏହା ପୂର୍ବରୁ ମଧ୍ୟ ନିଶା ଦିଆ ଲୁଟରାଙ୍କର କଳା କାରଣ ସମ୍ପର୍କରେ ଆମେ ମଧ୍ୟ গোটিয়ে দুইটি সচেতনতামূলক স্টোরে আমি খবর প্রসারণ করছি এতে কিভাবে সেটাল লা প্রথমে বন্ধুতা বনাইবে তা বুলাতে ডাকবে সপিং করা ডাকবে তাপরে সেটি পুরা নিজের লোক ভাল মিশবে এবং কমিশনট পুলিশ পক্ষে যে দুইটি সচেতন বর্তমান সময় করারি অচিহ্হা লোক দূরেই রুহতু এবং কি দ্রব্য আপনার খাইব দেুহু